ଯାତ୍ରାରେ ଛିଣ୍ଡୁନି ଟଙ୍କା ଦିଆନିଆ ଅଙ୍କ। ଯାତ୍ରା ମାଲିକ କଳାକାର ନୂଆ ବିବାଦ। ହାସ୍ୟ ଅଭିନେତା ନରୀଙ୍କୁ ମାଡ଼ ମାରିଲେ ତୁଳସୀ ଗଣନାଟ୍ୟର ମାଲିକ। ଯଦି ନରୀଙ୍କ ଅଭିଯୋଗ ସତ ତାହେଲେ କଳାକାରଙ୍କୁ ମାରିବାକୁ ମାଲିକଙ୍କୁ କିଏ ଦେଲା ଅଧିକାର? କଳାକାର ଟଙ୍କା ନିଅନ୍ତି ବୋଲି କଣ ମୁଣ୍ଡ ବିକନ୍ତି? ମାଲିକ କଣ ଯାହା ଇଚ୍ଛା ତାହା କରିବେ? ପୁଣି ସାମ୍ନାକୁ ଆସିଲା ଯାତ୍ରା କଳାକାର ମାଲିକ ବିବାଦ। ଯାତ୍ରା ମାଲିକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଯାତ୍ରା କଳାକାର। ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରୀ ପଣ୍ଡା ଆଗାମୀ ଯାତ୍ରା ଋତୁ 2025ରୁ 2026 ପାଇଁ ତୁଳସୀ ଗଣନାଟ୍ୟକୁ ଯିବା ପାଇଁ 16 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ ହୋଇଥିଲା। ସେ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ ଅବଶିଷ୍ଟ ଟଙ୍କା ପାଇଁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଫୋନ କରିବାରୁ ସେ ଫୋନରେ ତାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରୀ ପଣ୍ଡା ଅଭିଯୋଗ କରିଥିଲେ। ଜୟ ଜଗନ୍ନାଥ। ଆଜି 32 ବର୍ଷ ଯାତ୍ରା ଜଗତର ମୁଁ ଅଭିନୟ କରୁଛି, ହାସ୍ୟ ଅଭିନୟ। ଯେ ମୁଁ 2 ଦିନ ହେଲା କାଲି ଦିନ 2ଟା ଠାରୁ ଏପର୍ଯ୍ୟନ୍ତ ମୁଁ କାନ୍ଦୁଛି। ମୋ ଉପରେ ଝଡ଼ ବୋହିଯାଇଛି। ଯେଉଁ ଝଡ଼କୁ କେମିତି ମୁଁ ସାମ୍ନା କରିବି ନିଜକୁ ଚିନ୍ତା କରିଥିଲି। ମୁଁ କାହାକୁ ନ ଜଣେଇ ଠାକୁର ଯେତେବେଳେ ସମସ୍ତେ ଜଣେଇ ଦେଲେ ଜଣେ 2 ଜଣଙ୍କୁ, ମୁଁ ଜଣେଇବାକୁ ବାଧ୍ୟ ହେଲି। ମୁଁ ଆଉ ସମ୍ଭାଳି ପାରିଲି। ତୁଳସୀ ଗଣନାଟ୍ୟରେ ଚୁକ୍ତି ହେଇଥିଲା ଆସନ୍ତା ବର୍ଷ 25-26 ରହିବା ପାଇଁ। 16 ଲକ୍ଷରୁ 18 ଲକ୍ଷ ମୋ ଦରମା ଚୁକ୍ତି ହେଇଥିଲା। ସେ ହିସାବରେ ଅଗ୍ରିମ ମୁଁ 10 ଲକ୍ଷ ଟଙ୍କା ଆଣିଥିଲି। 5 ଲକ୍ଷ ଦେଇଥିଲେ ଫେବୃଆରୀ 20-21 ତାରିଖ ଭିତରେ, ଆଉ 4-6 ଦିନ ପରେ ଆଉ 5 ଲକ୍ଷ ଦେଲେ। ଖାଲି ତାଙ୍କ ଖାତାରେ ଲେଖିକି ମୁଁ ସାଇନ୍ କରିଦେଇ ରେଭେନ୍ୟୁ ଟେବୁଲ ଉପରେ ରେଭେନ୍ୟୁ ଟିକେଟ୍ ମରାଇକି ସାଇନ୍ କରିଛି। ଆଉ ଖାଲି ସାଦା ପେପରରେ ସେ ସାଇନ୍ କରିନେଇଥିଲେ। ମୋର ଏତିକି ଚୁକ୍ତି ଥିଲା। ମୁଁ କହିଥିଲି, ବାବୁ ମୁଁ ଯେଉଁ ପାଠ ଚାକିରି କରିଛି ମୋର କିଛି ଆଡ଼ଭାନ୍ସ ପାଇବା ସେଠି ମୋର ଓଭର ରହିଯାଇଛି। ମୋର ତ ଆପଣଙ୍କ କତିରେ ଆଡ଼ଭାନ୍ସ ପଇସା ଅଛି, ଦେଇଛନ୍ତି ଏତିକି। ମୁଁ ଝିଅ ବାହାର କରିଥିଲି, ମୁଁ ସୁଝି ଦେଇଛି। ଆଉ ଆପଣ ପଇସା କେତେ ଦେଲେ ମୁଁ ଯେଉଁ ପାଠ ଛାଡ଼ିକି ଆସିବି ତାଙ୍କ ମାଲିକ ତୁଟେଇ ଦେଇକି ପଳେଇ ଆସିବି ଆପଣଙ୍କ ପାଖକୁ। ସବୁ ହବା ପ୍ରତିଶ୍ରୁତି ଦେଇଥିଲେ। ଫାଷ୍ଟ ଫେଜ୍ 10 ଲକ୍ଷ କହିଥିଲେ ଦେବା ପାଇଁ, 2 ଥର ଦେଲେ। ଭଲ ହେଇଛି, ଦେଲେ। ଆଉ ଯେତେବେଳେ ମୁଁ ସେକେଣ୍ଡ କିସ୍ତି ପଇସା ମାଗିଲି, ଆଉ ମୋ ହାତରେ ନାଟକୁ ଖେଳିଲେ, ଧରା ଛୁଆଁ ଦେଲେନି। ତମେ ମୋତେ ଯାହା ଶୋଧିଛି ଯେ ମୋ ଘରଣୀ ପାଖରେ ରେକର୍ଡିଂ ଅଛି, ମୋ ଭିତରେ ସିଏ ରେକର୍ଡିଂ ପଠେଇଛି। ମୋ ଘରଣୀ ଗୋଟେ ସ୍ତ୍ରୀ ଲୋକ, ସିଏ ତାକୁ ଯେଉଁଭଳିଆ ଭାଷା କହିଛି, ତା ବାଷ୍ଟାର୍ଡ ମୋତେ କାଢ଼ିଛି। ସିଏ ସବୁ ରଖିଛି। ସିଏ ସବୁ ବନ୍ଦ କରିଦେଇକି ମୋତେ ଫୋନ୍ କଲା ତୁମେ ନମ୍ବର ଦେଇଥିଲେ ଯେଉଁ ମାଲିକ ନମ୍ବର, ସେ ଏଇଭଳିଆ କହୁଛି। ମୁଁ ବାବୁ ଆପଣ ମାଲିକ, 200 କଳାକାରର ବାପା, ମୋ ଘରେ କିଛି ପରିସ୍ଥିତି ସୃଷ୍ଟି ହେଲେ କ'ଣ ଇନକେସ୍ ମୋ ଛୁଆ ପିଲାଙ୍କର କ'ଣ ହେବ, ଆପଣ ଯଦି ଫୋନ୍ କରିବେ ନହେଲେ ମୋ ଯଦି ଫୋନ୍ କରିବେ। ମୋ ସାର୍ଟ ଖୋଲିଦେଲି, ଗଞ୍ଜି ପିନ୍ଧିକି ମୋତେ ମାରିଛନ୍ତି। ଓଇଠା ମୁଁ ଦେଖିକି ମିଡ଼ିଆକୁ ଦେଖାଉଛି। ବର୍ତ୍ତମାନ ତ ଆଉ ବ୍ଲଡ଼ ବାହାରୁନି କାନରୁ। ଫାଷ୍ଟ ଦେଖାଉଥିଲି ସକାଳେ ଯେଉଁ ମିଡ଼ିଆକୁ ସବୁ କେତେ ମୁଁ ଦେଖେଇଛି, ସେତେବେଳେ ବ୍ଲଡ଼ ଆସୁଥିଲା କାନରେ। ଗାଲବାଟି ଫୁଲିଛି, ଏ ଗାଲବାଟି ଫୁଲିଛି, କି ବଥା, ଗୋଇଠା ମାରିଛି, ଜବରଦସ୍ତ ଏଗ୍ରିମେଣ୍ଟ କରି ନେଇଛି। ଯଦି ନରୀଙ୍କ ଅଭିଯୋଗ ସତ ତାହେଲେ କଳାକାରଙ୍କୁ ମାରିବାକୁ ମାଲିକଙ୍କୁ କିଏ ଦେଲା ଅଧିକାର? କଳାକାର ଟଙ୍କା ନିଅନ୍ତି ବୋଲି କଣ ମୁଣ୍ଡ ବିକନ୍ତି? ମାଲିକ କଣ ଯାହା ଇଚ୍ଛା ତାହା କରିବେ? ଏବେ ଦେଖିବାକୁ ବାକି ରହିଲା ସଂଘରେ ହେଉଛି ସମାଧାନ ନା ମାମଲା ଯାଉଛି ଅଦାଲତ। ଗତ 30 ବର୍ଷ ଧରି ହାସ୍ୟ ଅଭିନେତା ଭାବେ ନାଁ କମାଇଥିବା ନରୀ ପଣ୍ଡାଙ୍କୁ ଜଣେ ଯାତ୍ରାପାର୍ଟି ମାଲିକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ କରିଛନ୍ତି ନରୀ ପଣ୍ଡା। ଖଳ ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ନେଇ କିଛି ଦିନ ତଳେ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ନରୀ ପଣ୍ଡାଙ୍କ ଅଭିଯୋଗ ପୁଣି ସାମ୍ନାକୁ ଆସିଛି। ନରୀଙ୍କ ଅଭିଯୋଗ ଅନୁସାରେ ପଇସା ନେଇ ପହଞ୍ଚିବା ପରେ ତାଙ୍କୁ କଳାକାଚ ଡୋର ଘରେ ବନ୍ଦ କରି 3 ଜଣ ବ୍ୟକ୍ତି ନିସ୍ତୁକ ମାଡ଼ ମାରିଥିଲେ। ଏମିତି ମାଡ଼ ମାରିଲେ ଯେ କାନରୁ ରକ୍ତ ବାହାରିଲା। ମୋ ପ୍ୟାଣ୍ଟ ସାର୍ଟ ବି ଖୋଲି ଦେଲେ ବୋଲି ଅଭିଯୋଗ କରିଛନ୍ତି ନରୀ। ଓକିଲକୁ ଡାକି ମୋତେ ଯାହା କହିଲେ ମୁଁ ସେଇଆ ଲେଖିବାକୁ ବାଧ୍ୟ ହେଲି, ନ ଲେଖିଲେ ବି ମାଡ଼ ହେବ ବୋଲି କହିଲେ ଯାତ୍ରା ମାଲିକ ବୋଲି ଅଭିଯୋଗ କରିଛନ୍ତି ନରୀ। ମୁଁ ଯାତ୍ରା ଜଗତ ଛାଡ଼ିବି ବୋଲି କହିଛନ୍ତି ନରୀ। ଯାତ୍ରା କଳାକାରଙ୍କୁ ମାଡ଼ମରା ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ କଳାକାର ଦୈତାରୀ ପଣ୍ଡା। କହିଛନ୍ତି ଯାତ୍ରା କଳାକାରଙ୍କୁ ଉଚିତ ସମ୍ମାନ ମିଳୁ। ଅନ୍ୟପଟେ ନରୀ ପଣ୍ଡାଙ୍କ ଉପରକୁ ମାଡ଼ ଘଟଣାକୁ ଖଣ୍ଡନ କରିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ। କହିଛନ୍ତି ଯେ ସେ ତାଙ୍କୁ ମାଡ଼ ମାରି ନାହାନ୍ତି, ଚୁକ୍ତିଠାରୁ ଅଧିକ ଟଙ୍କା ପାଇଁ ଦାବି କରିଥିଲେ। ମନା କରିବାରୁ ସ୍ତ୍ରୀକୁ ମାଧ୍ୟମ କରି ଫୋନ୍ କରିଥିଲେ ନରୀ। ଆମାଉଣ୍ଟ ପକେଇ ନେଇ 5-10 2 ଥର ଦେଇଥିଲା। 5-10 ଲକ୍ଷ ଟଙ୍କା। ଏ ପାଖରେ ଥରେ କଲା 1 ଲେଖିକି 15 କରିମି, ଏଟା 15 କରି 30 କରିମି, ତୁ ଏଗ୍ରିମେଣ୍ଟ କର। ମୁଁ ପାଠ ପଢ଼ିବିନି, କମ୍ ପାଠ ଅଛି, ତମ ପାଠ ଓଡ଼ିଆ ଭଳି ଲେଖିପାରେନି। ଆସ୍ତେ ଆସ୍ତେ ମୋତେ ଗୁଟି 1.5 ଘଣ୍ଟା ଆଉ ମୋତେ ଟର୍ଚର କରି ମୋ ସହିତ ଲେଖେଇଲେ ମୋ ଆଡ୍ରେସ୍। ଆଉ କେବଳ
କେତେ ଟଙ୍କାଟା ଛାଡ଼ି ଦେଇଛନ୍ତି କହିଲେ ତାଙ୍କର ଯେ ପକାଟା ପକେଇବେ ସେଟାକୁ ଆଉ କହିଲେ ନା ହେଟା ଲେଖେ ନା 10 ଲକ୍ଷ ନେଇଛୁ 10 ଲକ୍ଷଟା ଲେଖେ ନା ଆମେ ହେଟା କେତେ ଟଙ୍କା ପକେଇବା ଆମେ ଚିନ୍ତା କରି ଆମ ସେଥିରେ କିଛି ଲାଗିଲେ ମୋ ହାତରେ ଖେଳ କଲା ଏଟାକୁ ଲଗାଇଛି ତା ହାତରେ ଗୋଟେ ରିଭଲଭର ଧରି ଦିଅ ଦେଖି ପୋଲିସକି ଡାକ ମୁଁ ତାକୁ ଏଇଠୁ ମୋତେ ମାରିଦେବ ବୋଲି ଆସିଛି ତାକୁ ଜେଲରେ ଭର୍ତ୍ତି କରିଦେବି ମୁଁ 52ଟା ଜୀବନରେ କେସ୍ କରିଛି ଲାଷ୍ଟ SPDSକୁ ମାରିକି ମୁଁ ଜେଲ୍ ଯାଇଛି ଆଉ ତତେ ମାରିତେ ମୋତେ କେସ୍ ସମୟ ଲାଗିବ ତତେ ମାରିବି ତାପରେ 53 ନମ୍ବର କେସ୍ ଆଣିବି ଯୋଉଠି ଚାହିଁବି ତତେ ମୁଁ ସେଇଠୁ ଆଣିବି ତତେ ମୁଁ ଟେକି ଆଣିଥାନ୍ତି ଧବଳେଶ୍ୱରରୁ ଆଉ ମୁଁ ଦେଖିନି ତୁ ତତେ ପ୍ଲାନ୍ କରି ତୁ ତତେ ଡକେଇ ଦେଲେ ତୁ ପଳେଇ ଆସିବୁ ଆଉ ବର୍ଷ ଭିତରେ ମୁଁ 32 ବର୍ଷ ଯାତ୍ରା ପାଟିରେ ରହିଲା ପରେ ମୋର ଯାତ୍ରା ପାଟ ଗୋଟେ 6 ବର୍ଷ 5 ବର୍ଷ ରହି ମୋର ପାଲିକା ସମ୍ପର୍କ ବାପ ପୁଅ ସମ୍ପର୍କ ମୁଁ ନଗଲା ପୂର୍ବରୁ ଯୋଉ ଭଳିଆ ମୋତେ ମାରିଛି ମୁଁ ସେ ଅନୁଷ୍ଠାନ ବଡ଼ ଆଉ ଯାତ୍ରା ଜଗତରେ କେବେ ମୁଁ ଆଉ 25-26 ପାଇଁ ତୁଳସୀ ତ ଯିବି ନାହିଁ କୌଣସି ଯାତ୍ରା ଜଗତରେ ମୁଁ ଆଉ ପାଉଡର ମାରିବିନି ମୋ ଯାତ୍ରା ପାଟି ଏଇଠୁ ବନ୍ଦ ମୋତେ ମୁଁ ଯାହା ଚାହୁଁଛି ମୋତେ ଠିକ୍ ମିଳିଯାଉଛି। ବ୍ୟୁରୋ ରିପୋର୍ଟ ଓଡ଼ିଆ ଏକ୍ସପ୍ରେସ୍।